ପ୍ରଥମତଃ ଆପଣ ଯେଉଁମାନେ ଆଜି ଡେଟ୍ରେ ସବୁଠୁ ବେଶୀ ଅନଲାଇନ୍ରେ ସପିଂ କରୁଛନ୍ତି, ଅନଲାଇନ୍ରେ ସପିଂ କରୁଥିବା ସମୟରେ ଯେତିକି ଡାଟା ଦରକାର ସେତିକି ଡାଟା ଆପଣ ପ୍ରୋଭାଇଡ଼ କରନ୍ତୁ। ଦ୍ୟାଟ୍ ଟୁ ଅଥେଣ୍ଟିକେଟେଡ଼୍ ସାଇଟ୍ରେ ଜିନିଷ କିଣାବିକା କରନ୍ତୁ ଏବଂ ଯେତିକି ଡାଟା ଆପଣଙ୍କର, ଆପଣ ନାଁଟିଏ ଦରକାର ନାଁଟିଏ ଦିଅନ୍ତୁ, ଫୋନ୍ ନମ୍ବରଟିଏ ଦରକାର ଫୋନ୍ ନମ୍ବରଟିଏ ଦିଅନ୍ତୁ, ସେଥିରେ ଆପଣଙ୍କର ଆଧାର କାର୍ଡ଼ ପାନ୍ କାର୍ଡ଼ ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ। ଆଜି ତ ଆମର ନ୍ୟାସନାଲ୍ ଡାଟା ପ୍ରାଇଭେସି ଡେ, ଆଉ 2024 ପାଇଁ ନ୍ୟାସନାଲ୍ ଡାଟା ପ୍ରାଇଭେସି ଡେରେ ଆମେ ମୋଟୋ ରଖିଛନ୍ତି, ଟେକ୍ କଣ୍ଟ୍ରୋଲ ୟୋର୍ ଡାଟା ୟୋର୍ ସେଲ୍ଫ। ମୋର ଜନସାଧାରଣଙ୍କୁ ଗୋଟିଏ ଅନୁରୋଧ, ଆଜି ସବୁଠୁ ଯଦି ବେଶୀ କ୍ରାଇମ୍ ହେଉଛି, ଆପଣଙ୍କର ଡାଟା ଲିକ୍ ହୋଇକି କ୍ରାଇମ୍ ହେଉଛି। ଆପଣଙ୍କ ଡାଟା ଆପଣଙ୍କ ପାଖରେ ଅଛି, ଆପଣ ଅନ୍ୟକୁ ସେ ଡାଟା ହସ୍ତାନ୍ତରିତ କରନ୍ତୁ ନାହିଁ। ନିଜ ଜାଣତରେ ବା ଅଜାଣତରେ ଉକ୍ତ ଡାଟାକୁ ଆପଣ ଅନ୍ୟକୁ ଦେଇଦେଉଛନ୍ତି ବା ଅନ୍ୟକୁ ହସ୍ତାନ୍ତରିତ କରିଦେଉଛନ୍ତି କିମ୍ବା ଆପଣଙ୍କ ପାଖକୁ ଲିକ୍ ହୋଇଯାଉଛି, ଯେଉଁଥିପାଇଁ କି ଆପଣଙ୍କର କଷ୍ଟ ଉପାର୍ଜିତ ଧନକୁ ଆପଣ ହରାଇ ବସୁଛନ୍ତି, ନିଜର ସାମାଜିକ ସ୍ଥିତି ଆପଣଙ୍କର ଦୋହଲି ଯାଉଛି। ତେଣୁ ମୋର ଜନସାଧାରଣଙ୍କୁ ଅନୁରୋଧ, ପ୍ରଥମତଃ ଆପଣ ଯେଉଁମାନେ ଆଜି ଡେଟ୍ରେ ସବୁଠୁ ବେଶୀ ଅନଲାଇନ୍ରେ ସପିଂ କରୁଛନ୍ତି, ଅନଲାଇନ୍ରେ ସପିଂ କରୁଥିବା ସମୟରେ ଯେତିକି ଡାଟା ଦରକାର ସେତିକି ଡାଟା ଆପଣ ପ୍ରୋଭାଇଡ଼ କରନ୍ତୁ। ଦ୍ୟାଟ୍ ଟୁ ଅଥେଣ୍ଟିକେଟେଡ଼୍ ସାଇଟ୍ରେ ଜିନିଷ କିଣାବିକା କରନ୍ତୁ ଏବଂ ଯେତିକି ଡାଟା ଆପଣଙ୍କର, ଆପଣ ନାଁଟିଏ ଦରକାର ନାଁଟିଏ ଦିଅନ୍ତୁ, ଫୋନ୍ ନମ୍ବରଟିଏ ଦରକାର ଫୋନ୍ ନମ୍ବରଟିଏ ଦିଅନ୍ତୁ, ସେଥିରେ ଆପଣଙ୍କର ଆଧାର କାର୍ଡ଼ ପାନ୍ କାର୍ଡ଼ ବ୍ୟାଙ୍କ ଡିଟେଲ୍ସ ଦିଅନ୍ତୁ ନାହିଁ। ଦୁଇ ନମ୍ବର ହେଲା, ଆମେ ସମସ୍ତେ ମଲ୍ ଯାଉଛନ୍ତି, ଦୋକାନ ଯାଉଛନ୍ତି, ଜିନିଷ କିଣୁଛନ୍ତି, ଆମକୁ ଯେତେବେଳେ ବିଲିଂ କାଉଣ୍ଟରରେ ପଚରାଯାଉଛି ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ କିମ୍ବା ଆଉ କୌଣସି ଡାଟା ମଗାଯାଉଛି, ସେତେବେଳେ କେୟାରଫୁଲ୍ ରୁହନ୍ତୁ, ଅଯଥାରେ ଆପଣଙ୍କର ଡାଟା ସେଠି ପ୍ରଦାନ କରନ୍ତୁ ନାହିଁ, ଯାହାଫଳରେ କି ଆପଣ ଅନୱାଣ୍ଟେଡ଼୍ ମେସେଜ୍ର ଆପଣଙ୍କୁ ଆସୁଛି, ଆପଣଙ୍କ ଅନ୍ୟ ଲିଙ୍କ୍ ଆସୁଛି, ସେଇଠି ବି ବେଳେବେଳେ ଆପଣଙ୍କର ଡାଟା ଲିକ୍ ହେବାର ସମ୍ଭାବନା ରହୁଛି। ଆପଣଙ୍କର ଫୋନ୍ ନମ୍ବରଟି କେବଳ ଆପଣଙ୍କର ନମ୍ବର ନୁହେଁ, ସେଥିରେ ପୁରା ଆପଣଙ୍କର ବାୟୋଡାଟା ବାହାରିଯିବ। ତେଣୁ ଆପଣଙ୍କର ଫୋନ୍ ନମ୍ବର ବି ସେୟାର୍ କଲାବେଳେ କାହା ସାଙ୍ଗରେ କୌଣସି ଅର୍ଗାନାଇଜେସନ୍ରେ କିମ୍ବା କୌଣସି ଜାଗାରେ ସାବଧାନତାର ସହିତ ସେୟାର୍ କରନ୍ତୁ। ତିନି ନମ୍ବର ହେଲା, ଆପଣଙ୍କର ମୋବାଇଲକୁ ଆସୁଥିବା ଲିଙ୍କ୍ କିମ୍ବା କୌଣସି OTP ଯାହାଦ୍ୱାରା କି ଆପଣ କୌଣସି ଆପ୍କୁ ଡାଉନଲୋଡ଼୍ କରୁଛନ୍ତି, ପ୍ଲେ ଷ୍ଟୋର୍କୁ ଯାଇକି କୌଣସି ଆପ୍କୁ ଡାଉନଲୋଡ଼୍ କରୁଛନ୍ତି, ସେତେବେଳେ ସେ ଆପ୍କୁ ଡାଉନଲୋଡ଼୍ କରିବା ପୂର୍ବରୁ ସେଥିରେ ଥିବା ସମସ୍ତ ସର୍ତ୍ତାବଳୀକୁ ତନ୍ନତନ୍ନ କରି ପଢ଼ନ୍ତୁ ଏବଂ ସେଥିରେ ଯାହା ଯାହା ସେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ କହୁଛି, ଫିଲ୍ଅପ୍ କରିବା ପୂର୍ବରୁ ଚିନ୍ତା କରନ୍ତୁ ଯେ ଏଇ ଡାଟା ମୋର ଦେବା ଜରୁରୀ କି ନାହିଁ। ଯଦି ଆପଣଙ୍କୁ କିଏ ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗୁଛି, ଆପଣ ସମ୍ପୂର୍ଣ୍ଣ ଆଧାର କାର୍ଡ଼ ନମ୍ବରଟି ପ୍ରଦାନ କରନ୍ତୁ ନାହିଁ। ଆପଣଙ୍କୁ ଯଦି କିଏ ଆପଣଙ୍କ ପାନ୍ କାର୍ଡ଼ ନମ୍ବର ମାଗୁଛି, ସେଟା ତ କେବେ ବି କାହାକୁ ସେୟାର୍ କରନ୍ତୁ ନାହିଁ। ଯଦି ଆପଣଙ୍କୁ କିଏ ଆପଣଙ୍କର ବ୍ୟାଙ୍କ ଡିଟେଲ୍ ମାଗୁଛି, ସେଇ ଆପ୍ରେ ଆପଣ ସେଟା ସେୟାର୍ କରନ୍ତୁ ନାହିଁ। ଅନୱାଣ୍ଟେଡ଼୍ ଆପ୍ ଡାଉନଲୋଡ଼୍ କରନ୍ତୁ ନାହିଁ, କୌଣସି ସ୍କ୍ରିନ୍ ସେୟାରିଂ ଆପ୍ ମଧ୍ୟ ଡାଉନଲୋଡ଼୍ କରନ୍ତୁ ନାହିଁ। ଯେତେବେଳେ କୌଣସି ଅଫିସରେ ଆପଣ କାମ କରୁଛନ୍ତି କିମ୍ବା କୌଣସି ଆପଣଙ୍କ ଜବ୍ ଜାଗାରେ ଆପଣ ଯାଉଛନ୍ତି, ସେଠି ଆପଣଙ୍କ ପବ୍ଲିକ ଆପଣଙ୍କର ଅଫିସର କମ୍ପ୍ୟୁଟର ଲ୍ୟାପଟପ୍ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର ହ୍ୱାଟ୍ସଆପ୍ କିମ୍ବା ଆପଣ ମୋବାଇଲ ଯଦି ଆପଣ ସେଥିରେ ଲିଙ୍କ୍ କରୁଛନ୍ତି, ଯେତେବେଳେ ଆପଣ ଅଫିସ୍ ଛାଡ଼ୁଛନ୍ତି, ସେତେବେଳେ ଆପଣ ଆପଣଙ୍କର ମୋବାଇଲକୁ ସୁରକ୍ଷିତ ରଖିବା ପାଇଁ, ଆପଣଙ୍କ ଡାଟାକୁ ସୁରକ୍ଷିତ ରଖିବା ପାଇଁ ସେ ସିଷ୍ଟମରୁ ଲଗ୍ ଆଉଟ୍ ହୁଅନ୍ତୁ। ସବୁ ଜାଗାରେ ଆପଣ ଲଗ୍ଇନ୍ କରନ୍ତୁ ନାହିଁ, ଯେତେ ବି କରୁଛନ୍ତି ଆପଣଙ୍କର ସେ ଜାଗା ଛାଡ଼ିବା ପୂର୍ବରୁ ଆପଣ ତାକୁ ଲଗ୍ ଆଉଟ୍ କରନ୍ତୁ। ନିଜର ମୋବାଇଲକୁ ଟୁ ଷ୍ଟେପ୍ ଅଥେଣ୍ଟିକେଟ୍ କରିକି ରଖନ୍ତୁ, ସୋସିଆଲ ମିଡ଼ିଆରେ ଆପଣଙ୍କର ପ୍ରୋଫାଇଲ୍କୁ ଆପଣ ଲକ୍ କରିକି ରଖନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, କୌଣସି ଅର୍ଗାନାଇଜେସନ୍, କୌଣସି ବ୍ୟାଙ୍କ କିମ୍ବା କୌଣସି ସ୍କୁଲ କଲେଜ ଆପଣଙ୍କୁ କେବେ ବି ଆପଣଙ୍କର କ୍ରେଡେନ୍ସିଆଲ ପଚାରିବ ନାହିଁ କିମ୍ବା ମାଗିବ ନାହିଁ। ଯଦି ଆପଣଙ୍କୁ କିଏ ମାଗୁଛନ୍ତି କିଏ ପଚାରୁଛନ୍ତି, ଆପଣ ନା କହନ୍ତୁ, ଆପଣ ପ୍ରଦାନ କରନ୍ତୁ ନାହିଁ, ତଦ୍ୱାରା ଆପଣଙ୍କର ଡାଟା ଆପଣ ସୁରକ୍ଷିତ କରି ରଖିପାରିବେ। ଆଜି ଡାଟା ସୁରକ୍ଷା ଦିବସରେ ମୋର ସମସ୍ତ ଜନସାଧାରଣଙ୍କୁ ଗୋଟିଏ ଅନୁରୋଧ, ଟିକିଏ ସତର୍କ ରୁହନ୍ତୁ, ଟିକିଏ ସଚେତନ ରୁହନ୍ତୁ।
ଆପଣ ସୁରକ୍ଷିତ ରହିବେ।